ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ମା ଉଗ୍ରତାରା ମନ୍ଦିର, ମୁଳିଝର, ଖୋର୍ଦ୍ଧା। ଯାତ୍ରାର ଆରମ୍ଭ ହେଲା ଆମର ଛେନାପୋଡ଼ ଖାଇକି। ସେଦିନ ପାଗ ତ ବହୁତ ମେଘୁଆ ଥିଲା, ସେଥିପାଇଁ ରାସ୍ତା ବହୁତ ସୁନ୍ଦର ଲାଗୁଥାଏ। ଦିପଟେ ପାହାଡ଼, ପୁରା କାକର ହେଇଥାଏ। ମନ୍ଦିରରେ ପହଞ୍ଚି ସାରିବା ପରେ ଆମେ ବେଢ଼ାରୁ କିଣିଲୁ ଦୀପ, ଭୋଗ କିଣିକି ମନ୍ଦିର ଭିତରକୁ ଗଲୁ। ସେଠି ଟିକେଟ୍ କାଟିଲୁ। ତାପରେ ନନା ଭୋଗ ନେଇକି ନିଜେ ପ୍ରସ୍ତୁତ କଲେ ଚୂଡ଼ା ଘଷା। ଏଠି ମାଙ୍କ ପାଖରେ ଚୂଡ଼ା ଘଷା ଆଉ ଆମିଷ ଭୋଗ ପ୍ରଧାନ। ଏଠି ମାଙ୍କ ପାଖରେ ମାଛ ଭୋଗ ଲଗାଯାଏ। ମାଛ ଉପରେ ବିଭିନ୍ନ ପ୍ରକାର ଭେରାଇଟି କରିଥାନ୍ତି। ଆମେ ବି ଖାଇଥାନ୍ତୁ, ହେଲେ ସରିଯାଇଥିଲା। ତାପରେ ଆମେ ମନ୍ଦିର ପରିକ୍ରମା କରିସାରିବା ପରେ ଫେରି ଯାଇଥିଲୁ ଘରକୁ। ଗୁଗୁ ଏଠି କିଛିଟା ଖେଳନା ଦେଖିକି ଏକ୍ସାଇଟେଡ୍ ହେଇଗଲା, ତ ତା ପାଇଁ ବି ଏଠି କିଛି କିଣିଦେଲୁ। ତାପରେ ଗୋଟେ ହୋଟେଲରେ ଆସି ପହଞ୍ଚିଲୁ। ଯେହେତୁ ସେଠି ସମସ୍ତେ ମାଛ ଭୋଗ ପ୍ରସାଦ ରୂପରେ ପାଇଥିଲେ, ତ ଏଠି କଙ୍କଡ଼ା, ମାଛ କି କ'ଣ ସବୁ ମଗେଇକି ଖାଇଲେ। ତ ଏମିତି ଥିଲା ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଏ ମନ୍ଦିରରେ ବହୁତ ଭିଡ଼ ହେଉଛି। ମୁଁ ନିଶ୍ଚୟ କହିବି, ଆପଣମାନେ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ।